ସମୟ ସହିତ ସେହି ମଣିଷ ହିଁ ବଦଳିଥାଏ ଯାହାକୁ ଆମେ ସବୁଠାରୁ ଅଧିକ ସମୟ ଦେଇଥାଉ। ସମ୍ଭବ ଏବଂ ଅସମ୍ଭବ ମଧ୍ୟରେ ପାର୍ଥକ୍ୟ କେବଳ ଇଚ୍ଛା ଶକ୍ତିର ଥାଏ। ଯେତେବେଳେ ଆପଣଙ୍କ ସମସ୍ତ କାର୍ଯ୍ୟ ବିପରୀତ ଦିଗକୁ ଯାଉଥାଏ, ସେତେବେଳେ ଆପଣଙ୍କ ନିକଟ ସମ୍ପର୍କୀୟ ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। କୌଣସି କାର୍ଯ୍ୟ ମୁସ୍କିଲ ହୋଇନଥାଏ, କିନ୍ତୁ କଠିନ ହୋଇଥାଏ ନିର୍ଣ୍ଣୟ ନେବାରେ ଯେ କେଉଁ କାର୍ଯ୍ୟ କରିବ। ଛଳ କପଟ ଦ୍ୱାରା ଅର୍ଜିତ ଧନରେ ଆମର ଜୀବିକା ସୁଧାର ହୋଇପାରେ, କିନ୍ତୁ ମନରେ ଶାନ୍ତି ମିଳିନଥାଏ।